ଆଜି ନୂତନ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ରଞ୍ଜନ ଦାସ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଆମ ସହିତ ନୂତନ ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଆଲୋଚନା କରିବା ସହ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ରହୁଛି ଯେହେତୁ ଆଗକୁ ରଥଯାତ୍ରା ସାର୍ ଆସୁଛି। ଆପଣ ଯେଉଁଟା କହିଲେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ କାର୍ଯ୍ୟ ଅଛି ଆଗକୁ, ତେଣୁ ସେଇଟା କୌଣସିଟା ଚ୍ୟାଲେଞ୍ଜ ବୋଲି ମୁଁ ଭାବୁନାହିଁ। କାରଣ ଭଗବାନଙ୍କ ଇଚ୍ଛାରେ ସବୁ ଜିନିଷ ହେଉଛି, ତାଙ୍କର ଇଚ୍ଛାରେ ତାଙ୍କର ଯାତ୍ରା ହେବ। ଏଥିରେ ଯେଉଁଠି ପ୍ରତିବନ୍ଧକ ଥାଏ ସେଠି ଚ୍ୟାଲେଞ୍ଜ କଥା ଉଠେ, ପ୍ରତିବନ୍ଧକ କିଛି ନାହିଁ। ସାରା ଓଡ଼ିଶା ଚାହେଁ ଜଗନ୍ନାଥଙ୍କ ରଥଯାତ୍ରା ସୁଚାରୁ ରୂପେ ହେଉ, ସୁସଂଗଠିତ ଶୃଙ୍ଖଳିତ ଭାବରେ ହେଉ, ପ୍ରଭୁ ମଧ୍ୟ ସେୟା ଚାହାନ୍ତି, ଆମେ ମଧ୍ୟ ସେୟା ଚାହୁଁଛୁ। ତେଣୁ ଏଥିରେ ପ୍ରତିବନ୍ଧକ କିଛି ନାହିଁ, ତେଣୁ ଚ୍ୟାଲେଞ୍ଜ ବୋଲି ମୁଁ ତ ଗ୍ରହଣ କରୁଛି। ହେଉଛି ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ସେବାୟତ ସେବାୟତ ମଧ୍ୟରେ ବିବାଦ ରହୁଛି, ନୀତିକାନ୍ତି ମଧ୍ୟ ବିଭ୍ରାଟ ହେଉଛି, ଦୂର ହେଉଛି, ବିଳମ୍ବ ହେଉଛି। ନୀତିକାନ୍ତି ସାର୍ ଶୃଙ୍ଖଳିତ ହୋଇପାରିବ? ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଦରକାର, ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଯେ କୌଣସି କ୍ରସ୍ ପର୍ପସେସ୍ରେ କେହି ଆମେ କାମ କରିବା ନାହିଁ, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଜଗନ୍ନାଥଙ୍କର ମହିମା ପ୍ରଚାରିତ ହେବ, ଜଗନ୍ନାଥଙ୍କ ରଥଯାତ୍ରା ଠିକ୍ରେ ହେବ। ଯେଉଁ ଭକ୍ତମାନେ ଦେଖିବାକୁ ଆସୁଛନ୍ତି ଜଗନ୍ନାଥ, ସେମାନେ ହେଲେ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଲୋକ। ସେମାନେ କେମିତି ଭଲରେ ଆସିବେ, ଭଲରେ ଯିବେ, ଏବଂ ଏଠୁ ଗଲାପରେ ଗୋଟେ ଭଲ ଅନୁଭୂତି ନେଇକରି ଯିବେ, ସୁଖଦ ଅନୁଭୂତି ନେଇକି ଯିବେ, ଏବଂ ସେମାନେ ଯେମିତି ବାରମ୍ବାର ଯାଇକି ଅନ୍ୟମାନଙ୍କୁ କହିବେ ଯେ ଆପଣ ପୁରୀ ଯାଆନ୍ତୁ, ଦେଖନ୍ତୁ କେମିତି ସେଠି ଭଲରେ ସବୁ ଜିନିଷ। ଯଦି ଡ୍ରିମ୍ ପ୍ରୋଜେକ୍ଟ ରହୁଛି ପରିକ୍ରମା ପ୍ରକଳ୍ପ ରଥଯାତ୍ରା ଭିତରେ ଶେଷ କରିବାକୁ କୁହାଯାଇଛି, ଏଇଟା ବି ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ? ନିଶ୍ଚିତ ଭାବରେ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, ସେଇଟାକୁ ମୁଁ ଆକ୍ସେପ୍ଟ କରୁଛି ଏବଂ ସେଇଟାକୁ ଆମେ କରିବୁ। ମୁଁ ଯେତେବେଳେ ନିର୍ଦ୍ଦେଶକ ସଂସ୍କୃତି ବିଭାଗରେ ଥିଲି ମଧ୍ୟ ସେ କାର୍ଯ୍ୟ ଗୁଡ଼ିକ ସେଇଠୁ ସବୁ ଆରମ୍ଭ ହୁଏ, କମ୍ପିଟେଣ୍ଟ ଅଥରିଟି ହିସାବରେ ମୁଁ ତାକୁ ପ୍ରୋସେସ୍ କରୁଥିଲି। ବର୍ତ୍ତମାନ ତା'ର ହେଇକିରି ଆସିଲା ପରେ ସେଠି ଯାହା ହେଇକି ଆସିଥାଏ ବର୍ତ୍ତମାନ ସବୁ ଆସିଯାଇଛି, ପ୍ରାୟ ସବୁଗୁଡ଼ିକ ଅନୁମତି ମିଳିସାରିଛି ମନୁମେଣ୍ଟ ଅଥରିଟିରୁ। ବର୍ତ୍ତମାନ କାର୍ଯ୍ୟକାରିତା କରିବା କଥା, ଆସନ୍ତା 2 ମାସ ଭିତରେ ଆମେ ତାକୁ ଅଗ୍ରାଧିକାର। ଜମି ଜମା ସମସ୍ୟା ବଡ଼ ସମସ୍ୟା, ଯେଉଁ ପୁରୀ ସାର 80,000 ପରିବାର ଅଛନ୍ତି, ମହାପ୍ରଭୁଙ୍କ ଜମି କିଭଳି ଭାବରେ ସେମାନେ ପଟ୍ଟା ପାଇପାରିବେ, ଏଇଟା ଗୋଟେ ସାର୍ ବଡ଼ ସମସ୍ୟା। ଦେଖିବ ମୁଁ ତାକୁ ଟିକେ ସମୟ ଲାଗିବ, ମୋତେ ରଥଯାତ୍ରାଟା ପ୍ରଥମ ପ୍ରାଥମିକତା, ଏଇଟା ସରିଲା ପରେ ଆମେ ସେ ଜମି ଜମା ଏବଂ ଅନ୍ୟାନ୍ୟ ଚିରକାଳୀନ ଯେଉଁଗୁଡ଼ା ସବୁ ଦୀର୍ଘସ୍ଥାୟୀ ସମସ୍ୟା ଅଛି ସେଗୁଡ଼ିକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଗେ ପରୀକ୍ଷାରେ ସହଜ ପ୍ରଶ୍ନଗୁଡ଼ିକ ଆଗେ ଆମେ ଆଟେଣ୍ଡ କରିଥାଉ, ସହଜ ପ୍ରଶ୍ନ ଯେଉଁଗୁଡ଼ିକ ଅଛି ଯେଉଁଗୁଡ଼ିକ ତୁରନ୍ତ କାର୍ଯ୍ୟରେ କରାଯାଇପାରିବ ତାକୁ ଆମେ ଆଗେ କରିବା। ଏସ୍ଆଇ ସହିତ କିଭଳି କୋଡ଼ିନେସନ୍ ସାର୍ ରହିବ? ଏସ୍ଆଇ ସହିତ ଆମର ବହୁତ ଭଲ କୋଡ଼ିନେସନ୍ ଅଛି, କାରଣ ଆମେ ଅତୀତରେ ମଧ୍ୟ ମୁଁ ନିର୍ଦ୍ଦେଶକ ଯେତେବେଳେ ଥିଲି ସଂସ୍କୃତି ବିଭାଗର, ସେତେବେଳେ ଏସ୍ଆଇ ତରଫରୁ ମଧ୍ୟ ମୁଁ କାର୍ଯ୍ୟ କରୁଥିଲି ଷ୍ଟେଟ୍ କମ୍ପିଟେଣ୍ଟ ଅଥରିଟି ହିସାବରେ, ତେଣୁ ତାଙ୍କ ସହିତ ଭଲ ଯୋଗାଯୋଗ ଅଛି। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ସହିତ ମଧ୍ୟ ଆମର ଭଲ ଯୋଗାଯୋଗ ରହିବ। ରତ୍ନଭଣ୍ଡାର ଖୋଲିବା ଗୋଟେ ବଡ଼ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାହବ? ଆମେ ନିଶ୍ଚିତ ଭାବରେ ସେଇଟା ମ୍ୟାନେଜିଂ କମିଟି ଏବଂ ରାଜ୍ୟ ସରକାରଙ୍କ ସହିତ ନିଷ୍ପତ୍ତି ନେଲା ପରେ ଶୁଣୁଥିଲେ ଆମ ସହିତ ନବନିଯୁକ୍ତ ମୁଖ୍ୟ ପ୍ରଶାସକ ଥିଲେ, ଯିଏକି ରାଜ୍ୟ ସରକାର ଯେତେବେଳେ ସୁପ୍ରିମକୋର୍ଟରେ ସୁପ୍ରିମ ଛାଟ ବାଜିଲା ସେତେବେଳେ 24 ଘଣ୍ଟିଆ ମୁଖ୍ୟ ପ୍ରଶାସକ ନିଯୁକ୍ତି ହୋଇଛନ୍ତି ରଞ୍ଜନ ଦାସ, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତିକ୍ରିୟା ଦେଇଛନ୍ତି। ନିହାତି ଭାବରେ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ ପ୍ରାଥମିକତା ରହିବ, ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର କିଭଳି ଭାବରେ ଆଗାମୀ ଦିନରେ ଖୋଲାଯାଇପାରିବ, ଏବଂ ଭକ୍ତ ସାଧାରଣଙ୍କ ମନରେ ଯେଉଁ ଆଶଙ୍କା ରହିଛି ତାହା କିଭଳି ଭାବେ ଦୂରୀଭୂତ ହୋଇପାରିବ, ସେ ନେଇ ରାଜ୍ୟ ସରକାର ସହିତ ବିସ୍ତୃତ ଭାବେ ଆଲୋଚନା କରିବେ। ତେବେ ମୋଟାମୋଟି ଭାବରେ ଆମେ କହିବା, ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଏବଂ ପରିକ୍ରମା ପ୍ରକଳ୍ପ କାମ କିଭଳି ଭାବରେ ରଥଯାତ୍ରା ଭିତରେ ସରିବ ସେଇ ନେଇ ଗୋଟେ ବଡ଼ ଆହ୍ୱାନ ରହିବ, ଏବଂ ବଡ଼ କଥା ହେଉଛି ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ଯାହାଫଳରେ ଭକ୍ତ ଶ୍ରଦ୍ଧାଳୁମାନେ ଆଉ ହଇରାଣ ହୋଇପାରିବେନି, ମହାପ୍ରଭୁଙ୍କ ଦର୍ଶନ କରିବାରେ ଘଣ୍ଟା ଘଣ୍ଟା ଧରି ଯେଉଁ ଅପେକ୍ଷା କରୁଛନ୍ତି ତାହା କିଭଳି ଭାବେ ଦୂରୀଭୂତ ହୋଇପାରିବ, ସେ ନେଇ ମଧ୍ୟ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ବେଶ୍ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକାଶ ତୋଷ, ଅର୍ଗସ ନ୍ୟୁଜ୍।